ସେଟା କ'ଣ ପାଇଁ ଦୁନିଆକୁ ଆମେ ଆସିଥିଲୁ, ମୁଁ ମଣିଷଟି ହିଁ ଦୁନିଆକୁ କାହିଁକି ଆସିଛି ଏଟା ମୁଁ ଭୁଲି ଯାଇଛି। ଭୁଲି ଯାଉ ବୋଲି ହାତ ଧରି ବାଟ ବତେଇ ଦେବା ପାଇଁ ସେ ନିଜେ ଆସନ୍ତି, ହାତ ଧରି ବାଟ ବତେଇ ଦେଇକି କହନ୍ତି ତୋ ରାସ୍ତାଟା ହେଉଛି ଆଡ଼େ। ଆମେ ତାଙ୍କ ହାତକୁ ଛିଞ୍ଚାଡ଼ି ଦେଉ, ଆମ ରାସ୍ତାରେ ଆମେ ଚାଲୁଛୁ। କେମିତି ଜାଣିବୁ ଯେ ସେ କେମିତି କ'ଣ? ସିଏ ଶାସ୍ତ୍ରରେ ଅଛି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପୀଣ ଯାଭ୍ୟାନ୍ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତ ସ୍ଥମୀଶ୍ୱରମ୍। ମୁଁ ଶ୍ରଦ୍ଧା ବିଶ୍ୱାସ କିଏ ନା ଭବାନୀ ଆଉ ଶଙ୍କର ଯେମିତିଆ, ଶ୍ରଦ୍ଧା ଆଉ ବିଶ୍ୱାସ ସେମିତିଆ। এই শ্রদ্ধা ও বিশ্বাস জীবনে নথিলে অন্তস্থ ঈশ্বর, ୟା ଭିତରେ ଯେଉଁ ଈଶ୍ୱର ଅଛନ୍ତି ଅନ୍ତସ୍ଥ ଈଶ୍ୱର, ସେ ଜାଗ୍ରତ ହେବେ ନାହିଁ। ଯାହା ଠାକୁର କହିଛନ୍ତି ଠାକୁରତ୍ଵ, ଏଇଟା ଜାଗ୍ରତ ନହେଲେ ବାହାରୁ ଯେତେ ଭିଡ଼ିକି ଆମେ କରୁ, ଯେତେ ଭକ୍ତର ଚରିତ୍ରକୁ ଦେଖିକି ସବୁ କିଏ ଜଟା ଜୁଟ ସନ୍ନ୍ୟାସୀ ଆଲଖାଲା ଗେରୁଆ ଅରୁଆ ଧଳା କଳା ଯେତେ ପ୍ରକାର ରୂପ ଆମେ ହେଇପାରୁ କିଛି ହେବନି। ଯାଭ୍ୟାନ୍ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତ ସ୍ତମୀଶ୍ୱରମ୍। ସିଦ୍ଧ ପୁରୁଷମାନେ এই ଶ୍ରଦ୍ଧା ଓ ବିଶ୍ୱାସ ବଳରେ ଅନ୍ତସ୍ଥ ଈଶ୍ୱର ମୋ ହୃଦୟ ଭିତରେ ସେ ବାସ କରୁଛନ୍ତି, ମୁଁ ତାଙ୍କୁ ଦର୍ଶନ କରେ।